କୃଷ୍ଣ ଦାସଙ୍କ ସମାବେଶ ଚାପରେ ବିଜେଡ଼ି ନିର୍ବାଚନ ଯେତିକି ପାଖେଇ ଆସୁଛି ଖରାର ତାତି ବଢ଼ିବା ସହିତ ମରଡ଼ା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ମରଡ଼ା ନିର୍ବାଚନ ମଣ୍ଡଳୀର ବିଜେଡ଼ି ଦଳରେ ଅନେକ ଆଶାୟୀ ପ୍ରାର୍ଥୀ ଅଛନ୍ତି। ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ଦାସ ଅନ୍ୟତମ। ନିର୍ବାଚନ ଯେତେ ପାଖେଇ ଆସୁଛି ଟିକେଟ୍ ପାଇବା ପାଇଁ ଆଶାୟୀଙ୍କ ସଂଖ୍ୟା ବଢ଼ି ଚାଲିଛି। ତେବେ ଆଜି ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ମାଣିଦାଠାରେ ବନ୍ଧୁ ମିଳନ ନାମରେ ତୃତୀୟ ସମାବେଶ କରି ଦଳୀୟ ଟିକେଟ୍ ପାଇବା ପାଇଁ ଶକ୍ତି ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଛି। ତେବେ ତାଙ୍କ ଅଭିଭାଷଣରେ କହିଛନ୍ତି ନିଜ ପାର୍ଟିର ସେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇବେ, କାରଣ ମରଡ଼ା ନିର୍ବାଚନ ମଣ୍ଡଳୀରେ ସବୁବେଳେ ବାହାର ନିର୍ବାଚନ ମଣ୍ଡଳୀର ନେତା ଆସି ବିଧାୟକ ହେଉଛନ୍ତି। ବିଧାୟକ ହେଲା ପରେ ଅଞ୍ଚଳର ସମସ୍ୟା କଥା ଭୁଲି ଯାଆନ୍ତି ଏବଂ ଅଞ୍ଚଳର ଉନ୍ନତି କରିବା ତ ଦୂରର କଥା, ଲୋକଙ୍କ ସମସ୍ୟାରେ ମଧ୍ୟ ବିଧାୟକ ଦେଖା ଦେଇନଥାନ୍ତି। ତେଣୁ ଆଗାମୀ ନିର୍ବାଚନରେ ଆଞ୍ଚଳିକ ନେତାଙ୍କ ହାତ ମୁଠାକୁ ଟାଣ କରିବାକୁ ନିବେଦନ କରିଛନ୍ତି। ଯଦି ବିଧାୟକ ହୁଅନ୍ତି ତେବେ ନିଜ ଗାଡ଼ି ଖର୍ଚ୍ଚକୁ ଛାଡ଼ିଦେଲେ ସବୁ ଅର୍ଥ ସହିତ ସବୁ ସମୟ ନିଜ ଲୋକମାନଙ୍କ ପାଇଁ ଦେବେ ବୋଲି କହିଥିଲେ। ପରେ ମରଡ଼ା ମାଟିର ପୁଅ କୃଷ୍ଣ ଭାଇ ନାରା ଲଗାଇଥିଲେ ବନ୍ଧୁ ମିଳନ ଯୋଗ ଦେଇଥିବା ଶୁଭେଚ୍ଛୁ ଓ ଏହି ସମାବେଶରେ 2000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। କୃଷ୍ଣ ଦାସଙ୍କ ସମାବେଶ ବିଜେଡ଼ି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ଘର ଚଡ଼େଙ୍ଗା ପଞ୍ଚାୟତ, ମୁଡ଼ା ବ୍ଲକ, ମୁଡ଼ା ନିର୍ବାଚନ ମଣ୍ଡଳ। ଆଜି ମାଟି ପାଇଁ ଦିନଟିଏ କାର୍ଯ୍ୟକ୍ରମ ମାଣିଦାରେ ହେଇଛି, ଏ ବାବଦରେ କ'ଣ କହିବେ? ଏଇଟା ଗୋଟେ ବନ୍ଧୁ ମିଳନ ଉତ୍ସବ। ଆମମାନଙ୍କର ସମସ୍ତଙ୍କର ଲକ୍ଷ୍ୟ ହେଲା ଯେ ମାଟିର ଜଣେ ସନ୍ତାନ MLA ପ୍ରାର୍ଥୀ ହୁଅନ୍ତୁ। ଆଚ୍ଛା, ଏ କାର୍ଯ୍ୟକ୍ରମ ଆପଣ ବର୍ତ୍ତମାନ ତିନୋଟି କାର୍ଯ୍ୟକ୍ରମ ହେଇସାରିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଦଳ ଉପରେ ଗୋଟେ ଚାପ ପ୍ରୟୋଗ କରି ଟିକେଟ୍ ଦଳ ଦେବା ପାଇଁ ଆପଣଙ୍କୁ ବାଧ୍ୟ ହେବ ବୋଲି ଏଇଟା ଗୋଟେ କରାହେଉଛି କରୁଛନ୍ତି? ନା, ସେମିତି କିଛି ନାହିଁ। ମୁଁ ଯୋଗ୍ୟ କି ନୁହେଁ ଦଳ ଜାଣିବା ଦରକାର। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଲୋକମାନଙ୍କୁ ସଚେତନ କରିବା। ଆପଣଙ୍କୁ ଯେଉଁ ଅଭିଭାଷଣ ଯେ କଥା କହୁଥିଲେ, କାହିଁକି ଭୋଟ୍ ଦେବେ ଲୋକ ଏବଂ ସେ ବାବଦରେ କ'ଣ କହିବେ? ନାଇଁ, ମୁଁ ପୁରା କହିଲି, ଆମେ ୱାର୍ଡ଼ ମେମ୍ବରକୁ ଚିହ୍ନିକି ଦେଉଛି, ସରପଞ୍ଚକୁ ଚିହ୍ନିକି ଦେଉଛି, ଯେତେବେଳେ ଆମେ ବିଧାୟକ ପ୍ରାର୍ଥୀକୁ ଦେଉଛି ସେତେବେଳେ ଚିହ୍ନିକି ଦିଅନ୍ତୁ। ଆପଣଙ୍କ ମୁଦ୍ଦା କ'ଣ ରହିବ? ମୁଡ଼ା ନିର୍ବାଚନ ମଣ୍ଡଳୀର ବିକାଶ। ଏବେ ଯେଉଁ ଭାଇ ଘୋଷଣା କଲେ ଜିତିଲା ପରେ କ'ଣ କହିବେ, ସେ କରିବେ ସେଇଟା ବିଷୟରେ? ଯାହା ଯାହା ଘୋଷଣା କଲେ, ଲୋକଙ୍କ ପାଇଁ କାମ କରିବି, ତାଙ୍କର ଯେଉଁ ବେକାର ସମସ୍ୟା ଅଛି, ବେକାର ସମସ୍ୟା କେଉଁଠୁ ଉତ୍ପତ୍ତି ହେଉଛି ତାର ସମାଧାନ ଦିଗରେ କେମିତି ପ୍ରୟାସ ହେବ, ତାକୁ ଆମେ ନିହାତି ଆମ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ଯେଉଁଠି ସରକାର ଯୋଜନା ସଫଳ ହୋଇପାରୁନି, ସମସ୍ତେ ମିଳିମିଶିକି ତାକୁ ସଫଳ କରୁଛନ୍ତି। ସରକାର ଚାହିଁଲେ ତ ସବୁ ଜିନିଷ ହୋଇପାରିବନି, ବେସରକାରୀ ସ୍ତରରେ ବି ଉଦ୍ୟମ ହେଉଛି। ଏବେ PPP ମୋଡ଼ରେ ଡାକ୍ତରଖାନା ସବୁ ନେଉଛନ୍ତି ନା ନାହିଁ? ତେଣୁ ଏଇଭଳିଆ ଭାବରେ ପ୍ରୟାସ ହେବ। ଆପଣ ତାକୁ ନିର୍ବାଚନୀ ସଭା କହିଲେ ଅତ୍ୟୁକ୍ତି ହେବନି, କାରଣ ଆପଣ ନିର୍ବାଚନକୁ ଓହ୍ଲେଇବେ ବୋଲି ମନସ୍ଥ କରିସାରିଛନ୍ତି। ମାହୋଲ ନ ବୋଲିନି କିଛି ହେବନି, ମାହୋଲ ବନାକେ ରଖ ଆମେ ଶିଖିଛେ, ତେଣୁ ମାହୋଲ ବନେଇବା ପାଇଁ ଚେଷ୍ଟା କରୁଛୁ। ଯଦି ଦଳ ଟିକେଟ୍ ନ ମିଳେ? ମୁଁ ତ ଜ୍ୟୋତିଷ ନୁହେଁ, ଟିକେଟ୍ ମିଳିବ ଆପଣ ବି ନୁହନ୍ତି, ତେଣୁ ଟିକେଟ୍ ମିଳିବ ନ ମିଳିବ ସେ ସମୟ କହିବ, ତାପରେ ପୁଣି ବସିବା। ଯଦି ସେମିତି ଅଛି ପୁଣି ବସିବା, ମୋର ଶୁଭେଚ୍ଛୁ ସମର୍ଥକ ମାନେ ଯାହା କହିବେ ସେଇଆ କରାଯିବ, କିନ୍ତୁ ନିର୍ବାଚନ ମଇଦାନକୁ ଓହ୍ଲେଇବାଟା ନିଶ୍ଚିତ, ସେଇଟା ଏବେରୁ କହିବାଟା ଠିକ୍ ହେବ ନାହିଁ। ସମୟ ଆସିଲେ ସମୟ ଠିକ୍ ଜବାବ ପାଇବେ, ଆପଣମାନେ ଜାଣିପାରିବେ।